ଆଜ୍ଞା ଜୁହାର, ମୁଇଁ କଇଁତାଲୁ କଞ୍ଚା ସମ୍ବଲପୁରିଆ ଆପଣମାନଙ୍କୁ ସ୍ୱାଗତ କରୁଛେ ପଶ୍ଚିମାଞ୍ଚଳ ଟିଭିର ଶୋ କଥା ଲଥାର ଆର୍ ଗୋଟେ ତତଲା ତତଲା ଏପିସୋଡ଼ରେ। ଆଜି ଆମେ କଥା ହେମା କଇଁତାଲୁର ବିଦେଶ ଭ୍ରମଣର କଥା। କନଫ୍ୟୁଜନ୍ ହେବେ, ଇ ବିଦେଶ ବୋଇଲେ ସେ ବିଦେଶ ନୁହେଁ, ସେ ଏଇଟା ଅଲଗା ବିଦେଶ। ଆମର ଗାଁ ମାନକେ ଯେତେବେଳେ ଆଗର କାଳେ ଲୋକମାନେ କଟକ କି ଭୁବନେଶ୍ୱର ଚାକିରି କରୁଥିଲେ, ଆମର ଗାଁ ମାନକେ ପଚାରିଲେ କହୁଥିଲେ କି ସେ ଅମକା ବିଦେଶ ନେ ଚାକିରି କରୁଛି ବୋଲି। ସେନ୍ତା ମୁଇଁ ଆଜି ଆପଣମାନଙ୍କୁ କହିମି ମୁଁ ଯେତେବେଳେ ବିଦେଶ ବୁଲି ଯାଇଥିଲି ସେତେବେଳର କଥା। ଆଜ୍ଞା, ମୁଇଁ ଯାଇଥିଲି ସମ୍ବଲପୁର ଇଣ୍ଟରସିଟିରେ, ସକାଳୁ ସକାଳୁ ଗଲି, ଅନୁଗୁଳର ସିଙ୍ଗଡ଼ା ବରା ଖାଇଲି, ଆଉ ଠିକ ଭୁବନେଶ୍ୱରରେ ଗଲାବେଳେ ମୋର ପେଟଟା ଗୁଡ଼ ଗୁଡ଼ କଲା ଯେ ଲାଟ୍ରିନ୍ ଆଡ଼େ ଟିକେ ଗଲି, ପେଟଟା ସଫା କଲି, ଆର୍ ଆସିକରି ପେପ୍ସି ଗୋଟେ ଆଜ୍ଞା ପିଇଲି, ଗୋଟେ ପେପ୍ସି ଭଡ଼ା ନେଲି, ଗୋଟେ ଟ୍ୟାକ୍ସି ବାଟେ ଗଲାବେଳେ ଏନ୍ତା ହିସାବରେ ହୋମ୍ସ ମାନେ ଆସିଲା ଯେ ମୋର ଅଣ୍ଟା ଗଲା ଲେପ୍ସି ପଡ଼ିଲି ହିପି ହେପ୍ସି। କାଣା କହିମି ଆଜ୍ଞା ସେ ଟ୍ୟାକ୍ସିର କଥା, ଠିକ୍ ଯାଉଛେ ଅଟୋବାଲା ସାଙ୍ଗେ ସାଙ୍ଗେ, କାଣ ସାପ ଚାପଲା ବାଗି ନା ପୁରା ବାଇକ୍ ବାଲେ ସାପ ବାଗିରେ ଆସିବ କି ପଶି ଯାଉଛି କି ଇତରାନୁ ପଳଉଛି କି ହେତରାନୁ ପଳଉଛି କି ଅଟୋ ସାଙ୍ଗେ ରେଗିଡ଼ି ହେଇକିରି ପଳଉଛି। ହଏ ହଉ ବାଇକ୍ ବାଲେ, କି ତମର ଯେତେ ହରବରି ଥିସି, ତମେ ଯଦି ଏତେ ବିଜି ଥିତ ହେ ଯେନ୍ ଯେବେରୁ ଗାଡ଼ି ଘିନିଲ ନ ନାଇଁ ସେତିକି ଦିନୁ କାର୍ ଗୋଟେ ଘିନି ଆଣିଲ, କାଁ କରି ଜବରଦସ୍ତି ଏନ୍ତା ହଉଛ, ନିଜର ଜୀବନକେ ଡର ନାଇଁ ଯେ ତାପରକୁ ଏନ୍ତା ଯାଉଛ, ଛାଡ଼ ତମକୁ କହିଲେ କାଣା ଲାଭ, ପଥରକେ କହିବ କେତେ କୁଣ କିଆଁ ବା ହେତେ, ଛାଡ଼ ହଉ ଠିକ ଆଜ୍ଞା। ମୁଇଁ ବିଚାର କଲି ଆଇଜି ପାର୍କରେ ଯିବି, ଅଟୋବାଲାକେ କହିଲି ଯିମା ଟିକେ ଚାଲ ପାର୍କ ଆଡ଼େ, ଅଟୋବାଲା ମୋତେ ନେଲା ଠିକ ପାର୍କର ଆଗରେ ପୁରା ମଝା ରାସ୍ତାରେ ଅଟକାଲା ମଝା ମୁଝି, ଆର ମୋତେ ବୋଇଲା 33 টাকা ଆଠେଣା ହେଲା ବୋଲି। ଏନ୍ତା ଦେଖିଲି କାଣା ହେଲା 33 টাকা ଆଠେଣା, କହିବ କାଣା ସେଟା ବୋଇଲା 33.50 ଭାଇନା ବୋଇଲେ, ମୁଇଁ ବୋଇଲି 50 ଓ ଆର୍ମିର କଥା କହୁଛେ, ଆମର ଆଡ଼େ ଆଠନି ବୋଲସନ୍, ତମର ଆଡ଼େ କାଁ ବୋଲସନ୍ ବୋଇଲେ ଆଠେଣା। ମୁଇଁ ବାକି ବହି ପଢ଼ିଥିଲି, ବହିଟି ଆଠଣା ଲେଖାଇଛି, ହଏ ହଁ ପହଲା ତମର ଆଡ଼ର ଜ୍ଞାନୀ ଗୁଣୀ ସମକୁ ଡାକିକିରି ଗୋଟେ ବସା ତ, ଆର୍ ମିଟିଂ କରିକି ନା ଡିସ୍କସ୍ କରତ, ସେଟା ଆଠଣା ହେଇକି ଆଠେଣା ହେଇକି ଲେଖ ଗୁଟେ ପଢ଼ସ ଗୁଟେ। ମୋତେ ବହିଲା ତମେ ଶୁଦ୍ଧ ଓଡ଼ିଆ କାଙ୍କି ନାଇଁ କହିବା, ତମେ ଶୁଦ୍ଧ ଭାଷା କାଙ୍କି ନାଇଁ କହିବା, ହଏ ହଁ ତମେ ଯେନ୍ କହୁଛ ଏଟା ଶୁଦ୍ଧ, ଆମେ କହୁଛୁ ଏଟା ଅଶୁଦ୍ଧ, ତମେ ଯେନ୍ ଖାଉଛ ଖାଦ୍ୟ ଆମେ ଯେନ୍ଟା ଖାଉଛୁ ଗୋଖାଦ୍ୟ, ନା ନା ତମେ କହିଲେ ଶ୍ରୀମୁଖ ଆମେ କହିଲେ ଶୁକ୍ନା, ହଁ ନା ହଉ ତମେ କହିଲେ ବେଦରକାର ଆମେ କହିଲେ ଅଶୁଦ୍ଧି, କଥା କହ ତମେ ପିଇଲେ ପାଟି ଆର ଆମେ ପିଇଲେ ଭାଟି, ନା ହଉ ଆମ ଅଶୁଦ୍ଧ ଅଶୁଦ୍ଧ ବଢ଼େ ଗୋଟେ କଥାଟେ କହିଲା। ହଏ ହଁ ଛାଡ଼, ଆମ ସମ୍ବଲପୁରିଆ ଲୋକ ଦିଗଦାର ଲୋକ, ଆଠନାରେ ଲାଗି ମଝା ରାସ୍ତାରେ ଅଟକିକିରି ଆମେ ଗାଲି ନାଇଁ କରୁ, 32 ଆଠନା ନେ 35 ନେ, ତମର ବଡ଼ ଦାଣ୍ଡ ରକ୍, ତମର ବଡ଼ ଦେଉଲ ରକ୍, ଆମର ସମ୍ବଲପୁରିଆର ସବୁ ସ୍ଥାନ ହେଲେ ବି ଆମର ଦିନଟା ବଡ଼, ଆର 35 ବି ରକ୍, ଆର ଯାଉ ଗଲା ଆଇନି ଆଜ୍ଞା। ମୁଇଁ ଆମର ଆଡ଼େ ଇ ବହିଟି ପଢ଼ାସନ୍, ବହିଟି ଲେଖା ହେଇଥିସି ଗୁଟେ, ମାଷ୍ଟର ମାନେ ବୁଝାସନ୍ ଭାଷା ଗୁଟେ, ମୋର ମାଆ କହିସି ଭାଷା ଗୁଟେ, ମୋର ଗାଁ କହିସି ଭାଷା ଗୁଟେ, ମୋର ସୁନର ଭାଷା ଅଲଗା, ମୋର ବହିର ଭାଷା ଅଲଗା। ଯିବା ମୁଇଁ ଗଲି ସେ ବିଦେଶକେ, ଅଟୋବାଲା ବି ସେ ଶୁଦ୍ଧ ଭାଷା କାଣା ବହି ଭାଷା କହୁଛେ, ଗୁପଚୁପବାଲା ବି ବହି ଭାଷା କହୁଛେ, ଏ ଯାହାକେ ଦେଖବ ସବେ ଖାଲି ବହିର କଥା କହୁଛ, ହଁ ବହିର କଥା କହିବାର ଥିଲା ବେଳେ କହିଲ କାଁ କରି ଲେଖଲ ଗୁଟେ, ନା ହେଲା କଥା ମାନେ ଯେ ଢୁକିଲି ମୁଇଁ ସେ ପାର୍କ ଭିତରେ, ଖରା କରୁଛି ଟିକେ ଗଈ ତଲେ ବସ୍ମି ଟିକେ ଥଣ୍ଡା ଥଣ୍ଡା, ଓ କୁଲର ବାଗି ଲାଗ୍ବା ବୋଲି ଠିକ ଯାଇକିରି ଆଜ୍ଞା ପାର୍କେ ପହଞ୍ଚିଛେ, ଗଛ କମ୍ ଆର ଝୁଲି ଝୁଲି ହେଇ ଲୋକ ବସୁଛନ୍, ସେନେ ଝୁଲିଛେ ସେନେ ଝୁଲିଛେ, ହେ କନେ ଝୁଲିଛେ, ହେ ଗଈ ତଲେ ଝୁଲିଛେ, ହେନେ ଝୁଲିଛେ, କାଁ କର୍ବ ଏକଲା ଗଲି ଆର ପାର୍କର ମଝାରେ ରଜା ବାଗିରେ ଗୋଟେ ଠାଟେ ବସିଲି ଏମିତି। ଟିକେ ବେଲେ ପରେ ମୋତେ ଲାଗ୍ଲା, ମୁଇଁ ଭାବିଲି ଯାଇଛି ଟିକେ ଧାରରେ ଲଗେଇକିରି ପଳେଇ ଆମ, ଦେଖୁନ୍ ଆଜ୍ଞା ସିଧା କଥା, ଲାଟ୍ରିନ୍ ବାଥରୁମ୍ ଯଦି ନାଇଁ ମିଳିଲା ବୋଇଲେ ଆମେ ପଡ଼ିଆରେ ଯିବାର ଲୋକ, ଫୁଲମ ଥିଲା କଥା ଆଜ୍ଞା, ମୁଇଁ ବି ଗଲି ଗୋଟେ ବୁଟା କଲି, ଠିକ୍ ଆଜ୍ଞା ଧାରଟେ ଲଗାମି ବୋଲି ଭାବୁଛେ,
ଏନ୍ତା ତଲ୍କେ ଏନ୍ତା ଡୁମିକିରି ଦେଖ୍ଲା ବେଲେ ଆଜ୍ଞା ବସିଛନ୍ ଶୁଆ ଛାଡ଼ି ଦେଇଛା ଯିବା ତମେ ଶୁଆ ଛାଡ଼ି କି ମିଟୁ ମଇନା ହ କି କୁଆର କୁଇଲି ହ କି ଡାହୁ କହି ଜାଣିଲୁ ଆମେ ବୁଆ କିଏ ଦିଶୁଛେ ଆକାଶ କିଏ ଦିଶୁଛେ ପାତାଲ କିଏ ଦିଶୁଛେ ପାତାଲ କିଏ ଦିଶୁଛେ ଆକାଶ ହଁ ବୁଆ ଦିଶବାର ତି ହେଲେ କାଣା ଅଛେ ବାକି ମୋର ଭାଗ୍ୟ ଭଲ ଆଜ୍ଞା ଟିକେ ଲେଟ୍ ଯଦି ହେଇଯାଇଛି ଆର୍ ମୁଁ ନାଇଁ ଦେଖିପାରିଛି ପୁରା ରଜ ପୁରା ଛାଡ଼ି ଦେଇଥିସି ଆର୍ ଗଙ୍ଗା ଜଲ ତ ପୁରା ଶୁଦ୍ଧ ହେଇଯାଇଛି ଆଜ୍ଞା ଆର୍ ତାର ପରେ ନାଇଁ ଟୋଟାଲ ଭୁବନେଶ୍ୱର ଲୋକ ଆସିକିରି ନାଇଁ ଆଜ୍ଞା ବଜେଇ ଦେଇଥିଲେ ମୋର ଦୁନ୍ଦୁଲି ନାଇଁ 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 ଭୁବନେଶ୍ୱର ଦୁନ୍ଦୁଲି କାଣ ବଜାଇବ ପୁରା ଆଜ୍ଞା ଡିଜେ ବଜେଇ ଦେ ମୋର ଜୁହାର ଜୁହାର ବୋଇଲି ଆର୍ ନାଇଁ ମୋର ପୁରାରେ ବୁଆ ବୋଇଲି ଆର୍ ନାଇଁ ଥାଉ ଥାଉ ବା ଯାହା ହେଲେ ବି କଣ୍ଟ୍ରୋଲ କରିଦମା ବୋଇଲି ଆର୍ ହେସ୍ ରାସ୍ତାରେ ଆଜ୍ଞା ପଳେଇ ଆଇଲି।